ଆଉ ଦୁଇ ଥର ଖଣ୍ଡେ କରିଦେବା। ଏଇଟା ମୁଁ ବୁଝିପାରୁନି, ଯେଉଁ କହିଛନ୍ତି ଲେଡ଼ିଜ୍ ଯଦି ଅଧିକା ଆସିବେ ବାପାରେ, ଏଭଳିଆ କଲେ ତ ଗାଡ଼ି ନ ଯାଉଥିଲେ ଭୁସ୍କିନି ପଳେଇବ। ଆରେ ଏଠି ଏମିତି କଣ ହଉଛ, ସିଟି ଦେଖୁନ କେମିତି ହେଲାଣି। ଏପଟେ କହୁତ ମଦ ଦୋକାନରେ ମଦ ବିକିଲେ ପୁଲତକାଲ ମିଳିବ, ସେପଟେ ମଦ ପିଇକିଲି ଗାଲି ତଲେଇଲେ ତମେ ଆମକୁ ଟ୍ରାଫିକ ତକଲେ ଧଲିକିଲି ନାମ ଦଉତ। ଇଏ ଯୋଉ ଫାଇନ ବ୍ୟବସ୍ଥା ହେଇଛି ତାଠୁ ତ ଡେଞ୍ଜର ଆମର। ନୂଆ ନିୟମ ଅନୁସାରେ ମଦ ପିଇଲେ ଆଗରୁ 5,000 ଥିଲା 10,000, ପୁଣି ଦ୍ୱିତୀୟ ଥର ଧରା ପଡ଼ିବ 20,000। 20,000! ସେଦିନ ଗୋଟେ ଲୋକକୁ ଅଟକେଇ ଦେଲି, ମୁଁ କହିଲି ତୋର 20,000 ଗୋଟେ ତଣ୍ଟିଆ ପକେଇଲା, ମୁଁ କାଚି ହେଇକିରି ପଡ଼ିଛି, ସେ କୁଆଡ଼େ ପଳେଇଲା। ହଁ ତୁ ଯାହା କହୁଛୁ ଏଠି ଠିକ କହୁଛୁ ମକରାଇ। ଆରେ ଏଠି ଏମିତି କଣ ହଉଛ, ସିଟି ଦେଖୁନ କେମିତି ହେଲାଣି। ସେଇଟା 50 ଟଙ୍କା ଭାଇ ବାବା, ମୁଁ ଆଜି ସକାଳୁ ଠିଆ ହେଇଛି, ମୁଁ ଏତେ ବାଟ ମୁଣ୍ଡେ ତମେ ଠିଆ ହଉନ ଚୁପ୍ତରେ, ଗରାଖପୁର ତମେ କାଇଁ ରଖୁଛ, ଗରାଖ ମୁଁ ଗରାଖ ନୁହଁ, କଣ ଟେନସନ ତମେ, ତମେ କଣ ଜାଣିପାରିବ, 5 ଟଙ୍କା ନେଇକି ଯାଉଛି। ହଉ ଯା, ସବୁ ରଖିଲୁ? ହଁ ସାର୍ ରଖିଲି ସବୁ। ତାଙ୍କ କଥା କ'ଣ କରିବା ଭାଇ? ଶୁଣ, ମୋର ସ୍କୁଟିଟା କିଣିଥିଲି ତ, ସେଇଟା ଏଣେ ଘରେ କଳିଂ ଖାଇବ, କାରଣ ଟ୍ରାଫିକ ଯେଉଁ ଭଳିଆ ପ୍ରକାର ଆମର ଲାଇସେନ୍ସ ନଥିବ, ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାପରେ ପଲ୍ୟୁସନ ନାହିଁ, ତାପରେ ମାଲିକ ତୁ ନା ବା ଚୋରା ଗାଡ଼ିଟା କେତେ କ'ଣ ରେଟ୍ ହବ ଟିକେ ହିସାବ କର, ସିଏ ମାଗୁଛନ୍ତି ଯଦି କିଛି ନାହିଁ 40,000 ବର୍ତ୍ତମାନ ମୋଠୁ ନେବେ। ରେଟ୍ କେତେ ହବ ସେ ଗାଡ଼ି ତ ବର୍ତ୍ତମାନ କିଛି ନାହିଁ, ସେଇ 40,000। ନା ମ 20,000 ଇଏ ବା ଆମ କବାଡ଼ିଆର ଯେ ଅଲ୍ ଓଡ଼ିଶା ମେନ୍, ତାକୁ ମୁଁ ଦେଲେ ଗୋଦାମକୁ ଜିନିଷ ଯିବ, ରଖେ ପଇସା। ତମର ହେଉଛି ସେ ଗାଡ଼ିରେ ତ କିଛି ନାହିଁ, ତାକୁ ଇଚ୍ଛା ଖୋଲିବା ପାଇଁ ଗୋଟା ଲୋକ 150 ନେଇଯିବ, ତୋ ପଇସା ହେଉଛି ଦେଇଦେଉଛି 1, 2, 3, 4 ନେ ତୋର 4 ଟଙ୍କା 4 ଟଙ୍କା ତା ଦେହରେ ଅଛି କ'ଣ, ତାକୁ ଖୋଲିବା ପାଇଁ ଅଧା ଟାଇମ୍ ମୋର ଚଳିଯିବ। ନେ 90 ଦିନ ନହେଲେ ଗାଡ଼ି ନେଇ ପଳା। ଆଉ ଟଙ୍କାଟା ଦେଉନ, କ'ଣ କରିବୁ ଆଉ ଟଙ୍କାଟା ମିଶିଲେ 5 ଟଙ୍କିଆ ଗୋଟେ କୁରକୁରି ହବ, ଘଟିକି ଚୋବେଇ ଚୋବେଇ ଖାଇକି ଯିବି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁକୁତୁ କରିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ର ଘଣ୍ଟିକୁ ଟିଙ୍କିନା ବଜାଇ ଦିଅନ୍ତୁ।